ଦେଖନ୍ତୁ ସେଇଟା ତ ତଦନ୍ତରେ ତାଙ୍କର କେଉଁ ଏଙ୍ଗଲ୍ କ୍ଲିନ୍ଚିଟ୍ ଦେଲା ସେଇଟା ଆମେ ଜଣା ନାହିଁ ବର୍ତ୍ତମାନ ପାଇଁ ସୁଦ୍ଧା, କାରଣ ଯେହେତୁ ଆମେ ରହୁଛୁ 500 କିଲୋମିଟର ଦୂରରେ, ତ କେଉଁ ଏଙ୍ଗଲ୍ ସେମାନେ କ୍ଲିନ୍ଚିଟ୍ ଦେଇଛନ୍ତି କ'ଣ କରିଛନ୍ତି ସେଇଟା ତ ତାଙ୍କର ତଦନ୍ତ ପରିସରଭୁକ୍ତ। ତ ଡେଫିନେଟ୍ଲି ଯେଉଁ କ୍ଲିନ୍ଚିଟ୍ ମିଳିଛି ସେଇଟାକୁ ଆମ ପରିବାର ଏତେ ଶୀଘ୍ର ଗ୍ରହଣ କରୁନି, ବଟ୍ ଆମେ ଆଶା ରଖିଛୁ ଆମକୁ ନ୍ୟାୟ ମିଳିବ, କେଉଁଠି ନା କେଉଁଠି ଆମେ ସେ ଆଶା ରଖିଛୁ ଆମକୁ ନ୍ୟାୟ ମିଳିବ ହିଁ ମିଳିବ। ପୋଲିସ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ତାଙ୍କ ଅଧୀନରେ କେସ୍ ରହିଛି ଆଉ ସେମାନେ ତଦନ୍ତ ଚଲେଇଛନ୍ତି, ତ ତାଙ୍କ ତଦନ୍ତ ସରିଲା ପରେ ହିଁ ଜଣାପଡ଼ିବ ସେମାନେ ଆମକୁ କେତେ ଯେଉଁ ନ୍ୟାୟ ଦେଲେ କେତେ ଯେଉଁ ନ୍ୟାୟ ଦେଇନାହାନ୍ତି। ତ ହେତୁ ଏପଟେ ତଦନ୍ତ ଚାଲିଛି, ତ ସେଥିପାଇଁ ଆମେ ତାଙ୍କ ଉପରେ ଭରସା ରଖିଛୁ। ଆଉ ଯଦି ତାପରେ ଯଦି ଆମକୁ ନ୍ୟାୟ ନ ମିଳୁ, ଦେଖନ୍ତୁ ଆମ ମୋ ଭାଇ ମରିବାଟା ସତ୍ୟ, ତ ତାକୁ 99% ପଡ଼ିବାର ସେ ଯେଉଁ ରିଜିନ୍ ଆମେ ଖୋଜି ହେଉଛୁ, ସେ ରିଜିନ୍କୁ ଆମେ ଭରସାରେ ରହିଛୁ। ସେ ରିଜିନ୍ ଆମକୁ କେବେ ମିଳିବ, କିଏ ତାକୁ ମାରିଥିଲା, କିଏ ତାକୁ ପଡ଼ିଥିଲା, ସେସବୁ ଜିନିଷରୁ ଆମେ ଜାଣିପାରୁ। ଆମେ ସେ ନ୍ୟାୟ ଅପେକ୍ଷାରେ ରହିଛୁ। 11 ଦିନ ଘରେ ଯେଉଁ ଜେରା କରାଗଲାନି ସେଇଟା ସେମାନେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଡେଫିନେଟ୍ଲି ତାଙ୍କ ଆମ ସମସ୍ତଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ, ଭାରତବାସୀଙ୍କ ମନରେ ପ୍ରଶ୍ନବାଚୀ ଗୋଟେ ରହିଯାଉଛି। ବଟ୍ ସେମାନେ କେଉଁ ଏଙ୍ଗଲ୍ରୁ ନେଇକି ତାଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି ସେଇଟା ଆମକୁ ଆମେ ଗଲା ପରେ କି ଆମକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ଆମକୁ ଜଣେଇଲା ପରେ ଆମକୁ ଡେଫିନେଟ୍ଲି ଜଣାପଡ଼ିଯିବ ଯେ କେଉଁ ଏଙ୍ଗଲ୍ରୁ ସେମାନେ କ୍ଲିନ୍ଚିଟ୍ ଦେଇଛନ୍ତି, କ'ଣ କରିଛନ୍ତି। ଦେଖନ୍ତୁ ଆମେ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ୍ କରୁଛୁ, ଯେହେତୁ ଆମ ମୁଖ୍ୟମନ୍ତ୍ରୀ ସରଳ ଆଉ ନିଷ୍ଠ କର୍ମନିଷ୍ଠ, ତ ଦୀର୍ଘ 20 ବର୍ଷ ହେଲାଣି ସେ ଓଡ଼ିଶାରେ ରାଜତ୍ୱ କରୁଛନ୍ତି, ତ ତାଙ୍କ ପାଖରେ ଗୋଟିଏ ଅପିଲ୍ ଯେ କି ସେଇ ଯେଉଁ ସତପଣିଆରେ ସେ ଆଜି ପର୍ଯ୍ୟନ୍ତ ଯେଉଁ ବଢ଼ିକି ରହିଛନ୍ତି, ତାଙ୍କୁ ଆମ ଭାଇକୁ ନ୍ୟାୟ ଦେବାରେ ସେ କଠୋର ହେଇକି ତାଙ୍କ ହୃଦୟକୁ କଠୋର କରି ଦୃଷ୍ଟି ଆମର ଦୋଷୀକୁ ଯିଏ ଅଛନ୍ତି ତାଙ୍କୁ ଦଣ୍ଡ ଦେବା ନିହାତି ଦରକାର।